ଭାଙ୍ଗି ଯାଇଛି ଘର, ପଲିଥିନ ତଳେ ପିତୁଛି ଜୀବନ, କିନ୍ତୁ ପକ୍କା ଘରଟିଏ ମିଳିବା ଏଠି ସାତ ସଫଳ। ଆମେ କହିଛୁ ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ବାହାନଡ଼ା ପଞ୍ଚାୟତର ଲକ୍ଷ୍ମଣ ନାୟକଙ୍କ କଥା। ଘରଟିଏ ନଥିବାରୁ ଦୀର୍ଘ ପନ୍ଦର ବର୍ଷ ଧରି ଭଙ୍ଗା ଘରେ ପଲିଥିନ ଟଣା ଛପର ଘରେ କାଳାତିପାତ କରୁଛନ୍ତି ଗରିବ ଆଦିବାସୀ ଲକ୍ଷ୍ମଣ ନାୟକ। ଚାଷ କାମ କରି ନିଜେ ଚଳିବା ପାଇଁ କଷ୍ଟ ହେଉଥିବା ବେଳେ ପକ୍କା ଘର ବା କେମିତି କରିବେ। ଥିଲାବାଲାଙ୍କୁ ଏଠି ମିଳୁଛି ଘର, ଆଉ ଗରିବ ଲୋକଙ୍କୁ ମିଳୁଛି କେବଳ ପ୍ରତିଶ୍ରୁତି। ଏନେଇ ସେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ହଁ, ମୁଁ ସରପଞ୍ଚ କହିଥିଲି, ଆଜ୍ଞା ଘର ଭାଙ୍ଗିଯାଇଛି, ଦେଖନ୍ତି ବିଏଲ୍ଡବ୍ଲୁକୁ ମୁଁ କାଗଜ ଦେଇଥିଲି, କହିଲା ସତ ଭୋଟ ପଡ଼ୁଛି ଆଣ ପଟା ଆଣ ଜେସ୍ କରି ସବୁ ଦେଇଥିଲି। ତାପରେ ବିଏଲ୍ଡବ୍ଲୁ ଶୁଣିଲେଣି ସରପଞ୍ଚ ଶୁଣିଲେଣି, ସେଆଡ଼ୁ ଖଟି ନଟି ବିଲ ବାଡ଼ି କରି ଚାଷ କରିକି ଆଉ ଝିଅ ଚାରିଟାକୁ ନେଇ ସେମିତି ଚଳୁଛି ଆଉ। ପଲିଥିନ ତଳେ ହେଇଗଲାଣି ଦଶ ବାର ବର୍ଷ। ସରକାର ଆମକୁ ଗୋଟେ ଘର ଦେଉଛନ୍ତି, ଆଉ ଧନୀ ଲୋକକୁ ତ ଦେଇ ଦେଉଛନ୍ତି, ଗରିବ ଲୋକ କିଛି ଦେଉନାହାନ୍ତି। ଦେଖୁଛି ଲୋକଟା ବଡ଼ ଅସୁବିଧା ଭୋଗ କରୁଛି, ତା ଘର କାନ୍ଥ ମାନ୍ଥ ସବୁ ପଡ଼ିଯାଇଛି, ପଡ଼ିଯିବା ଫଳରେ ସେ ତମ୍ବୁ ବି ଖଣ୍ଡେ କେଣେ ପାଉନି, ବା ସରକାର ବି କିଛି ଦେଉନାହାନ୍ତି, ଆଉ ଯାହାଦ୍ୱାରା କି ଛୁଆଗୁଡ଼ା ତାର ବହୁତ ତିନି ଚାରିଟା ଚାରି ପାଞ୍ଚଟା ଛୁଆ, ଆଉ ସେ ନିଜେ ରହିବା ପାଇଁ ସବୁ ବହୁତ ଅସୁବିଧା। ସରକାରଙ୍କୁ ତାଙ୍କୁ ଯଦି କାହାର ଘରଦ୍ୱାର ଯାହାର ଅଛି ସରକାର ତାଙ୍କୁ ହିଁ ଦେଇଦେଉଛି, ଏମାନଙ୍କୁ କିଛି ଦେଉନି ବା ବୁଝୁନି। ନାଇଁ, ଯଦି ସେମିତି ସରକାର ସାହାଯ୍ୟଟି ହୁଅନ୍ତା ତାହେଲେ ସେମାନେ ଉପକୃତ ହୁଅନ୍ତେ। ମହାମାରୀ କରୋନା ସମୟରେ ବି ଅନେକ ହିତାଧିକାରୀଙ୍କୁ ଘର ମିଳିଥିବା ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, କିନ୍ତୁ ଲକ୍ଷ୍ମଣଙ୍କ ଭଳି ଅନେକ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ସରକାରୀ ସହାୟତା। ଏନେଇ ପଞ୍ଚାୟତର ପିଓଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଘରଟିଏ ମିଳିବା ପାଇଁ ସେ ବିଡିଓଙ୍କୁ ସୂଚନା ଦେଇଥିବା କହିଛନ୍ତି। ନା, ସେମିତି ସେ କ୍ରାଇଟେରିଆ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି ତାହା ନେଇକି ଆମେ ଘର ଫର ଯାହା ବି ଦେବା ଆମେ ଦେବା, ସେଇଆ ନେଇକି ତାଙ୍କୁ ଆମେ ନିୟମରୁ ବେନିୟମ ହୋଇପାରିବା ନାହିଁ। ଦେଖାଯାଉ, ଆପଣ ତ ଏବେ ମୁଁ ତ ଜାଣିନଥିଲି ସେ ଲକ୍ଷ୍ମଣ ନାୟକର ତା ଘର ଘର ଭାଙ୍ଗିଯାଇଛି ନା କ'ଣ, ଆପଣ ଆସିଲେ ଟିକେ ଆସିଲା ପରେ ମୁଁ ଜାଣିପାରିଲି ଯେ ତାଙ୍କର ଘର ଘର ଭାଙ୍ଗିଯାଇଛି। ଦେଖିବା ତାଙ୍କର ଅତି ଜଲ୍ଦି ତାଙ୍କ ଘରକୁ ଦେବା ପାଇଁ ଆମେ ଚେଷ୍ଟା କରିବା। ତେବେ ଆଉ କେତେ ବର୍ଷ ପରେ ଏହି ଗରିବ ଆଦିବାସୀ ଲକ୍ଷ୍ମଣ ନାୟକଙ୍କ ପରିବାରକୁ ଆବାସ ଯୋଜନାରେ ଘରଟିଏ ମିଳିବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।